ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର ଭାବେ ଯୋଗ ଦେଇଛନ୍ତି ସମର୍ଥ ବର୍ମା। ଭୁବନେଶ୍ୱର ମହାନଗର ନିଗମରେ ଅନେକ ବିକାଶମୂଳକ କାର୍ଯ୍ୟ ଚାଲିଥିବା ବେଳେ ତାହାକୁ ଆଗେଇ ନେବା ପ୍ରାଥମିକତା ରହିବ ବୋଲି କହିଛନ୍ତି ସମର୍ଥ। ଏହା ସହିତ ବିଏମ୍ସିର ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରିବା ସହ ଡ୍ରେନେଜ୍, ସାନିଟାରୀ, ଷ୍ଟ୍ରିଟ୍ ଲାଇଟ୍, ସୌନ୍ଦର୍ଯ୍ୟକରଣ ଭଳି ବିଭିନ୍ନ ସମସ୍ୟା ସମାଧାନ କରିବାକୁ ପ୍ରୟାସ କରିବେ ବୋଲି କହିଛନ୍ତି। ଆଗକୁ ପୌର ନିର୍ବାଚନ ଥିବାରୁ ଏହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି। ଏନେଇ ସମର୍ଥଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିସ। ଭୁବନେଶ୍ୱର ମହାନଗର ନିଗମର ନୂଆ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ସମର୍ଥ ବର୍ମା। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଯୋଗଦାନ ପରେ ତାଙ୍କର କ'ଣ ରହିବ ପ୍ରାଥମିକତା। ସାର୍, ପ୍ରଥମତଃ କାର୍ଯ୍ୟକ୍ରମ ସ୍ୱାଗତ କରିବୁ News18କୁ। ସାର୍, ଆପଣ ଯୋଗଦାନ ପରେ କେମିତି ସାର୍ ଆପଣ ମୁଖ୍ୟତଃ ପ୍ରାୟୋରିଟି ସାର୍ କ'ଣ ରହିବ? ବେସିକାଲି ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅଲରେଡ଼ି ବହୁତ ଗୁଡ଼ାଏ ଡେଭଲପମେଣ୍ଟ ୱାର୍କ ଚାଲିଛି ଓ ବହୁତ ବଢ଼ିଆ ନାଁ ବି ନ୍ୟାସନାଲ ଷ୍ଟେଜରେ ହେଇଛି ଭୁବନେଶ୍ୱର ସିଟିର। ସେହି ଲେଗେସିକୁ ଓ ସେହି ଡେଭଲପମେଣ୍ଟ ଆକ୍ଟିଭିଟିଜକୁ ଫର୍ଦର କଣ୍ଟିନ୍ୟୁ କରିବା ପାଇଁ ଓର ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ପ୍ରାୟୋରିଟି ରହିବୁ। ଅର୍ ମୁଁ ଚେଷ୍ଟା କରିବି କି ଯେମିତି ସାନିଟେସନ ଡାଇମେନ୍ସନ୍ ହଉ ବା ଡେଭଲପମେଣ୍ଟାଲ ଇଞ୍ଜିନିୟରିଂ ଅଲଗା ଅଲଗା ପ୍ରୋଜେକ୍ଟ ଯେଉଁ ଟେକ୍ଅପ୍ କରାହେଇଛି ଓ ଅଲଗା ଅଲଗା ଡିପାର୍ଟମେଣ୍ଟ ସାଙ୍ଗରେ ଯେଉଁ କୋଅର୍ଡିନେସନରେ ଅଲଗା ଅଲଗା ପ୍ରୋଜେକ୍ଟ ଚାଲୁଛି ସେଥିରେ ମୁଁ ଯୋଗଦାନ ଦେବା ପାଇଁ ଚାହୁଁଛି ଓ କିଛି ପଜିଟିଭ୍ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛି। ତେଣୁ ଭୁବନେଶ୍ୱରରେ ଡ୍ରେନେଜ୍ ସମସ୍ୟାଟା ବହୁତ ଦିନର ସମସ୍ୟା, କାରଣ ଏଇଟା ମାନେ ସମାଧାନ ହେଇପାରିନି। ଅନେକ ସମୟରେ ବହୁତ କମିଶନ ଆସୁଛନ୍ତି ଯାଇଛନ୍ତି, ତା ମଧ୍ୟ ସମାଧାନ ହେଇପାରୁନି, ଲୋକ ସନ୍ତୋଷ ମଧ୍ୟ ଦେଖାଦେଇଛି। ଏଇଟା କେମିତି ଆପଣ ସମାଧାନ କରିବାରେ? ଏଇଟା ଯେହେତୁ ଗୋଟେ ମାନେ ବଡ଼ ସମସ୍ୟା ବି ଅଛି, ଏହାର ଗୋଟେ ସିମ୍ପଲ ସଲ୍ୟୁସନ୍ ନାହିଁ। ବଟ୍ ଅଲରେଡ଼ି ମୁଁ ଦେଖୁଥିଲି କି ଗୋଟେ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍ ଅଲରେଡ଼ି ତିଆରି ହୋଇଯାଇଛି ଆମର ଭୁବନେଶ୍ୱର ପାଇଁ। ଦ୍ୟାଟ୍ ଇଜ୍ ଅ ଭେରି ଗୁଡ୍ ଷ୍ଟେପ୍। ତାକୁ ଏବେ କେବଳ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ଡେଭଲପମେଣ୍ଟ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ ପ୍ରପର୍ଲି ଯଦି ଆମେ କରାଇଦେବା, ତ ପ୍ରାୟ ମୋଷ୍ଟଲି ଆମର ଡ୍ରେନେଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯେଉଁ ମନସୁନ୍ ସିଜନ୍ରେ ଯେଉଁ ସିଟିଜନ୍ସ ଫେସ୍ କରୁଛନ୍ତି କି ତାଙ୍କର ରୋଡ଼ ଉପରେ ପାଣି ଆସିଯାଉଛି, ଘର ଭିତରେ ପାଣି ପଶିଯାଉଛି, ଡ୍ରେନ୍ ଜାମ୍ ହୋଇଯାଉଛି, ଗୋଟେ ଡ୍ରେନ୍ ଅଲଗା ଡ୍ରେନ୍କୁ ବ୍ଲକ୍ କରିଦେଉଛି, ଏଇ ଟାଇପ୍ର ପ୍ରୋବ୍ଲେମ୍ ଯଦି ସିଷ୍ଟମେଟିକଲି ଯେଉଁ ଡ୍ରେନେଜ୍ ପ୍ଲାନ୍କୁ ଆମେ ଇମ୍ପ୍ଲିମେଣ୍ଟ କରିବା ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ରେଭିନ୍ୟୁ କଲେକ୍ସନ ମଧ୍ୟ ଗୋଟେ ବଡ଼ ସମସ୍ୟା, ସଙ୍ଗେ ଯେତିକି ମାନେ ଆଶା କରାଉ ସେତିକି ମଧ୍ୟ ହେଇପାରୁନି। ଅନେକ ସୋର୍ସ ଅଛି କିନ୍ତୁ ଆଦାୟ ହେଇପାରୁନି, ରେଭିନ୍ୟୁ କଲେକ୍ସନ ହେଇପାରୁନି, ୟା ଉପରେ ସାର୍ କ'ଣ ପଦକ୍ଷେପ ରହିବ? ତାର ବି ଅଲଗା ଅଲଗା ରିଜନ୍ ରହୁଛି, ଯେହେତୁ ଭୁବନେଶ୍ୱର ଓଡ଼ିଶାର ମେନ୍ ସିଟି ଅଛି, ରେଭିନ୍ୟୁ କଲେକ୍ସନ ବି ଅର୍ବାନ୍ ଲୋକାଲ ବଡ଼ିଜ୍ର ଭଲ ଅଲରେଡ଼ି ହେଇଯାଇଛି, କିନ୍ତୁ ଅଲଗା ଅଲଗା ପ୍ରକାରର କେସେସ୍ ବି ରହୁଛି, କୋର୍ଟ କେସେସ୍ ବି ରହୁଛି, ହୋଲ୍ଡିଂ ଟ୍ୟାକ୍ସ ହଉ ବା ଅଲଗା ଅଲଗା ଟ୍ୟାକ୍ସ ଉପରେ। ସିମିଲାରଲି ଡିଫଲ୍ଟର ମାନେ ବି ଅଛନ୍ତି, ବୋଧେ ମୁଁ ଚେକ୍ କରିବି କି ରିଭିଜନ୍ କେବେ ହେଇଥିଲା ହୋଲ୍ଡିଂ ଟ୍ୟାକ୍ସର। ଏହିସବୁ ଜିନିଷ ଦେଖିଲା ପରେ ଚେଷ୍ଟା କରିବି କି ତା'ର ରେଭିନ୍ୟୁ ଇନହ୍ୟାନ୍ସମେଣ୍ଟ ଯାହା ବି ହେଇପାରିବି, ମାନେ ଟ୍ରେଡ୍ ଟ୍ୟାକ୍ସ ହଉ ବା ହୋଲ୍ଡିଂ କଲେକ୍ସନ ହଉ ବା ହୋଲ୍ଡିଂ ଟ୍ୟାକ୍ସ ହଉ, ହ୍ୱାଟ୍ ଏଭର୍ କ୍ୟାନ୍ ବି ଡନ୍ ଆଇ ୱିଲ୍ ଟ୍ରାଏ ଟୁ। ବହୁତ ଧନ୍ୟବାଦ ସାର୍। ଯାହା ଆଲୋଚନା କରୁଥିଲେ ଆମ ସହିତ ଥିଲେ ଯେ ନୂଆ କମିଶନର ସମର୍ଥ ବର୍ମା, ଯାହାକି ସୂଚନା ଦେଉଥିଲେ ଯେ ଅନେକ ଚ୍ୟାଲେଞ୍ଜ ରହିଛି ଏବଂ ଅନେକ ଆଗକୁ ମଧ୍ୟ ପୌର ନିର୍ବାଚନରେ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହେବ, ତେବେ ତାକୁ ସମାଧାନ କରିବା ଦିଗରେ ସେ ମଧ୍ୟ ପ୍ରୟାସ ଜାରି ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, News18 ଓଡ଼ିଆ।